ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ଜାନୁଆରୀ ପାଞ୍ଚ ତାରିଖ ଶୁକ୍ରବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା ଶୀଘ୍ର ଜାଣନ୍ତୁ ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ନୂଆ ଯୋଜନା ମଧ୍ୟ ଆସିସାରିଛି ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ପୁରୀ ପରିକ୍ରମା ପ୍ରକଳ୍ପ ବାର ତାରିଖରୁ ଆରମ୍ଭ କରାଯିବ ଯଜ୍ଞ ଜାନୁଆରୀ ସତର ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପରିକ୍ରମା ପ୍ରକଳ୍ପ ପାଇଁ ବାର ତାରିଖରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ କରାଯିବ ଶ୍ରୀନଗରରେ ଗଜପତିଙ୍କ ଦ୍ୱାରା ଗୁଆ ଟେକାଯିବ ଗଜପତିଙ୍କ ଗୁଆ ଟେକା ପରେ ଯଜ୍ଞ ପ୍ରକ୍ରିୟା ଆରମ୍ଭ କରାଯିବ ଗଜପତିଙ୍କ ରାଶି ନକ୍ଷତ୍ରକୁ ନେଇ ଯଜ୍ଞ କରାଯିବ ତିନି ଦିନ ଧରି ଭବ୍ୟ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯିବ ସତର ତାରିଖରେ ଦେଶର ଷାଠିଏଟି ମନ୍ଦିର କର୍ମକର୍ତ୍ତା ଯୋଗଦେବେ ସତର ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏବଂ ଯୋଗଦେବେ ମୁଖ୍ୟମନ୍ତ୍ରୀ ନମ୍ବର ଦୁଇ ଡାକ୍ତରୀ ପାଇଁ ମାଗଣା କୋଚିଂ ଡାକ୍ତର ଓ ଇଞ୍ଜିନିୟରିଂ ପଢ଼ିବେ ଅଧିକ ସଂଖ୍ୟାରେ ଓଡ଼ିଆ ପିଲା କିପରି ନେଟ୍ ଓ ଜେଇ ପରୀକ୍ଷାରେ ଅଧିକ ପିଲା କୃତକାର୍ଯ୍ୟ ହେବେ ଏ ନେଇ ଆଠ ତାରିଖରୁ ଆରମ୍ଭ କରାଯିବ ମାଗଣା କୋଚିଂ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଯୁକ୍ତ ଦେଇ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅନଲାଇନରେ ମାଗଣା କୋଚିଂ ଏଥିପାଇଁ ଆରମ୍ଭ କରାଯାଇଛି ପ୍ରସ୍ତୁତି ନମ୍ବର ତିନି ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରାୟ ନଅ ମାସ ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ ଗତବର୍ଷର ଦାବି ସହିତ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି ଗତକାଲି ପ୍ରଥମ ଦିନରେ ଏହାର ଏତେଟା ପ୍ରଭାବ ପଡ଼ିନାହିଁ କିନ୍ତୁ ଆଗକୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି ବିବାଦର ସମାଧାନ ନହେଲେ ପନିପରିବା ଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ସମସ୍ତ ଜିନିଷର ଦରଦାମ ଅଧିକ ମାତ୍ରାରେ ବଢ଼ିଯିବ ଅନ୍ୟପଟେ ହିଟ୍ ଆଣ୍ଡ ରନ୍ ବ୍ୟବସ୍ଥାରେ ଭାରତୀୟ ନ୍ୟାୟ ସଂହିତାରେ କରାଯାଇଥିବା ନୂଆ ବର୍ଦ୍ଧିତ ଦଣ୍ଡ ବ୍ୟବସ୍ଥା ବିରୋଧରେ ଟ୍ରକ୍ ଅପରେଟରଙ୍କର ଧର୍ମଘଟ କରିବା ପରେ ଏହି ଆନ୍ଦୋଳନରେ ସାମିଲ ଏବେ ହୋଇଛି ଓଡ଼ିଶା ଡ୍ରାଇଭର ମହାସଂଘ ନମ୍ବର ଚାରି କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ଆଉ ବିକ୍ରି ହେବନି ବ୍ଲଡ଼ ଆଉ ବିକ୍ରି ହେବନି ବ୍ଲଡ଼୍ ଅର୍ଥାତ୍ ଦେଶରେ ଆଉ ଡାକ୍ତର ବିକ୍ରି କରିପାରିବେ ନାହିଁ ବ୍ଲଡ଼୍ ତେବେ ଜରୁରୀ ପରିସ୍ଥିତିରେ ବ୍ଲଡ଼୍ ପାଇଁ ହସ୍ପିଟାଲ ଓ ଘରୋଇ ବ୍ଲଡ଼୍ ବ୍ୟାଙ୍କ ଯେଉଁ ମୋଟାଙ୍କର ଟଙ୍କା ଆଦାୟ କରୁଥିଲେ ଏହା ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର ଏଣିକି ଏହି ଅନୁଷ୍ଠାନମାନେ ରକ୍ତର ବିକ୍ରି କରିପାରିବେ ନାହିଁ ପୂର୍ବରୁ ଘରୋଇ ହସ୍ପିଟାଲ ଓ ବ୍ଲଡ଼୍ ବ୍ୟାଙ୍କରେ ଗୋଟିଏ ବ୍ଲଡ଼୍ ପ୍ୟାକେଟ୍ ପିଛା ଦୁଇରୁ ଛଅ ଟଙ୍କା ଦାବି କରାଯାଉଥିଲା ଏମିତିକି ବ୍ଲଡ଼୍ ଗ୍ରୁପ୍ର ରକ୍ତ ପାଇବା ପାଇଁ କିଛି ଜାଗାରେ ମଧ୍ୟ ପନ୍ଦର ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଥିଲା ତେବେ ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଆଉ ବିକ୍ରି ହେବନି ବ୍ଲଡ଼୍ ନମ୍ବର ପାଞ୍ଚ ଆଜିଠାରୁ ଭିତରକନିକା ବନ୍ଦ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦେଶାଗତ ପକ୍ଷୀ ଓ କୁମ୍ଭୀର ଗଣନା କରାଯିବ ଦୁଇହଜାର ଚବିଶ ଜାନୁଆରୀ ପାଞ୍ଚ ତାରିଖ ଠାରୁ ତେର ତାରିଖ ପର୍ଯ୍ୟନ୍ତ ପକ୍ଷୀ ଓ କୁମ୍ଭୀର ଗଣନା କରାଯାଉଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ଜାତୀୟ ଉଦ୍ୟାନ ବନ୍ଦ ରହିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଶୀତ ସହିତ ଅମାବାସ୍ୟା ତିଥିକୁ ଦୃଷ୍ଟିରେ ରଖି କୁମ୍ଭୀର ଗଣନା ପାଇଁ କିଛି ସମୟ ସ୍ଥିର କରାଯାଇଥାଏ ନମ୍ବର ଛଅ ଆଜିଠାରୁ ଶିଶିର ସରସ ଜାନୁଆରୀ ଛଅ ତାରିଖ ଠାରୁ ଆରମ୍ଭ ହେଉଛି ଶିଶିର ସରସ ଦୁଇହଜାର ଚବିଶ ଜାତୀୟ ସ୍ତରୀୟ ହସ୍ତତନ୍ତ ହସ୍ତଶିଳ୍ପ ଓ ଖାଦ୍ୟ ମସଲା ମେଳା ପଡ଼ିବ ବରମଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଏହି ମେଳା ପଡ଼ିବ ଛଅ ତାରିଖ ଅର୍ଥାତ୍ ଆଜିଠାରୁ ପନ୍ଦର ତାରିଖ ସକାଳ ଏଗାରଟା ତିରିଶରୁ ରାତି ନଅଟା ପର୍ଯ୍ୟନ୍ତ ଏହି ମେଳା ଚାଲିବ ତେବେ ଏହି ଜାତୀୟ ସ୍ତରୀୟ ମେଳାରେ ମୋଟ ଚାରିଶହଟି ଷ୍ଟଲ ଖୋଲିବ ଏଥିରେ ଓଡ଼ିଶାର ସମସ୍ତ ତିରିଶଟି ଜିଲ୍ଲାରୁ ମହିଳା ଏସ୍ଏଚଜି ଏସ୍ଏଚଜି ଗୋଷ୍ଠୀମାନେ ଛବିଶଟି ରାଜ୍ୟର ମହିଳା ଏସ୍ଏଚଜି ଗୋଷ୍ଠୀମାନେ ଯୋଗଦେବେ ନମ୍ବର ସାତ ନୂଆ ଗାଁ ଓ କୁଆଁର ମୁଣ୍ଡାରେ ହେବ ସରକାରୀ ଡିଗ୍ରୀ କଲେଜ ବୀରମିତ୍ରପୁରକୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଗାଁ ଓ କୁଆରମୁଣ୍ଡା ବ୍ଲକରେ ଦୁଇଟି ସରକାରୀ ଡିଗ୍ରୀ କଲେଜକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଗତ ମାର୍ଚ୍ଚ ବାର ତାରିଖରେ ବୀରମୈତ୍ରପୁର ଆସିଥିଲେ ଫାଇଭ୍ ଟି ଅଧ୍ୟକ୍ଷ ସେ ସମୟରେ ନୂଆ ଗାଁ ଓ କୁଆରମୁଣ୍ଡା ବ୍ଲକରେ ସରକାରୀ ଡିଗ୍ରୀ କଲେଜ ଖୋଲିବାକୁ ଦାବି ମଧ୍ୟ ଶୁଣିଥିଲେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇଟି ସରକାରୀ କଲେଜ ଖୋଲାଯିବ ଅନ୍ୟପଟେ ଫେବୃଆରୀ ଶେଷ ସୁଦ୍ଧା ସୁନ୍ଦରଗଡ଼ରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯିବ ପ୍ରତି ପଞ୍ଚାୟତରୁ ଗଡ଼ିବ ସରକାରୀ ବସ୍ ନମ୍ବର ଆଠ ରାଜଗାଙ୍ଗପୁର ପାଇଁ ଶହେ କୋଟି ଟଙ୍କା ମଞ୍ଜୁର ରେଳ ଓ ଓଭରବ୍ରିଜ ମନ୍ଦିର ରୂପାନ୍ତରଣ କରାଯିବ ରାଜଗାଙ୍ଗପୁରର ବିକାଶ ହିସାବ ଦେଇଛନ୍ତି ଫାଇଭ୍ ଟି ଅଧ୍ୟକ୍ଷ ପାଣ୍ଡିଆନ୍ ମାର୍ଚ୍ଚ ବାର ତାରିଖରେ ସେ ରାଜଗାଙ୍ଗପୁର ଆସିଥିଲେ ସେତେବେଳେ ନେଇଥିବା ଚାଳିଶଟି ଦସ୍ତଖତ ମଧ୍ୟରୁ ପଇଁତିରିଶଟି ସମାଧାନ ହୋଇଛି ନବେ ପ୍ରତିଶତ ଦସ୍ତଖତ ପାଇଁ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଗାଙ୍ଗପୁରରେ ରେଲୱେ ଓଭରବ୍ରିଜ୍ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା ଏହା କାମ କରାଯିବ ଏଥିପାଇଁ ଅଠଚାଳିଶ କୋଟି ଟଙ୍କା ମଞ୍ଜୁର ହୋଇଛି ସେହିପରି ବେଦବାସ ମନ୍ଦିର ସମ୍ପୂର୍ଣ୍ଣ પાઈં ચૌદ કોટી પચાસ લક્ષ અનુમોદન હોય છે ନମ୍ବର ନଅ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଜାନୁଆରୀ ଚଉଦ ତାରିଖରୁ ମଣିପୁରର ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରା ନାମରେ ଦ୍ୱିତୀୟ ରାଜନୈତିକ ଯାତ୍ରା ଆରମ୍ଭ ହେବ ଏହା ମାର୍ଚ୍ଚ କୋଡ଼ିଏରେ ମୁମ୍ବାଇରେ ଶେଷ ହେବ ତେବେ ରାହୁଲଙ୍କର ଏହି ଯାତ୍ରା ଓଡ଼ିଶାକୁ ମଧ୍ୟ ଆସିବ ଓଡ଼ିଶାର ଚାରି ଜିଲ୍ଲା ଦେଇ ଯିବ ଏହି ଯାତ୍ରା ଏହା ସହିତ ଓଡ଼ିଶାର ତିନିଶହ ଏକଚାଳିଶ କିଲୋମିଟର ଦେଇ ରାହୁଲଙ୍କ ଯାତ୍ରା ଅତିକ୍ରମ କରିବ ବୋଲି ଜଣାପଡ଼ିଛି ଏହା ସହିତ ରାହୁଲଙ୍କ ପାଇଁ ଏ ଆଇ ସି ସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଓଡ଼ିଶାର ଛଅ ଲୋକସଭା ଆସନରେ ଏହାର ପ୍ରଭାବ ପଡ଼ିବ ବୋଲି କଂଗ୍ରେସ ଆଶା କରିଛି ନମ୍ବର ଦଶ ରାମ ମନ୍ଦିର କାର୍ଯ୍ୟକ୍ରମରେ ଯୋଗ ଦେବେନି ଶଙ୍କରାଚାର୍ଯ୍ୟ ଆସନ୍ତା ଏକୋଇଶ ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ ସାରା ଦେଶରେ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଥିବା ବେଳେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ପକ୍ଷରୁ ସୁଚାରୁ ରୂପରେ ପାଳନ କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଛି ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ହାତରେ ରାମ ଲାଲାଙ୍କ ମୃତ୍ୟୁକୁ ଗର୍ଭଗୃହରେ ସିଂହାସନରେ ବିଜୟମାନ କରାଇବେ ତେବେ ଏହାକୁ ବିରୋଧ କରୁଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ଵତୀ ନମ୍ବର ଏଗାର ସତଷଠି ନୂଆ ପଦବୀକୁ ଅନୁମୋଦନ ବି ଡିଏ ର ଏନ୍ଫୋର୍ମେଣ୍ଟ ବ୍ୟବସ୍ଥା ଅଧିକ ଦକ୍ଷ ଓ କ୍ରୟଶୀଳ ହେବ ଏଥିପାଇଁ ସତଷଠି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ଗୋଟିଏ ଆସିଷ୍ଟାଣ୍ଟ କମିଶନର ଛଅଟି ଏଏସ୍ଆଇ ଏବଂ ଷାଠିଏଟି କନେଷ୍ଟବଳ ପଦବୀ ଏଥିରେ ସାମିଲ ଅଛି ରାଜ୍ୟ ପୋଲିସ ପକ୍ଷରୁ ଏହି ପଦବୀଗୁଡ଼ିକ ସୃଷ୍ଟି କରାଯାଇଛି ଫଳରେ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ଏବଂ ଜୋରଦାର ଉଚ୍ଛେଦ ପ୍ରକ୍ରିୟା ଏବେ ତ୍ୱରିତ ହେବ ନମ୍ବର ବାର ଉଠିବନି ହରିଣ ପାର୍କ କଟକ ତୁଳସୀପୁର ହରିଣ ପାର୍କ ହରିଣମାନଙ୍କୁ ସ୍ଥାନାନ୍ତର କରାଯିବା ପରେ କଟକରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି ଯାହାର ଉତ୍ତର ରଖିଛନ୍ତି କଟକ ମେୟର କଟକରୁ ଅଧିକ ଉଠିବ ନାହିଁ ହରିଣ ପାର୍କ କେନ୍ଦ୍ର ସରକାରଙ୍କର ଜୀବଜନ୍ତୁ ସୁରକ୍ଷା ଆଇନ ଅନୁସାରେ ଏତେ ସଂଖ୍ୟକ ହରିଣ ଅଳ୍ପ ସ୍ଥାନରେ ରହିପାରିବେ ନାହିଁ ପାଖାପାଖି କୋଡ଼ିଏଟି ହରିଣ ରଖି ବାକି ସମସ୍ତ ହରିଣକୁ ସ୍ଥାନାନ୍ତର କରାଯିବ ତେବେ ଏହି ସ୍ଥାନରେ ନିର୍ମାଣ କରାଯିବ ସିକ୍ସ ଲେନ୍ ଡିଭାଇଡର ବର୍ତ୍ତମାନ ସୁଦ୍ଧା ହରିଣମାନଙ୍କୁ ସ୍ଥାନାନ୍ତର କରାଯାଉଥିବା ବେଳେ ଅଡ଼ଚାଳିଶଟି ହରିଣ ସ୍ଥାନାନ୍ତର ହୋଇଛନ୍ତି ନମ୍ବର ତେର ଚିଲିକାରେ ବଢ଼ିଲା ପକ୍ଷୀ ସଂଖ୍ୟା ଦୁଇହଜାର ଚବିଶ ବର୍ଷ ପାଇଁ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି ଖୋର୍ଦ୍ଧା ପୁରୀ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ରେଞ୍ଜ ଅଞ୍ଚଳରେ ସମଗ୍ର ଚିଲିକାକୁ ନେଇ ଗଠିତ ହୋଇଥିବା ବେଳେ ଚଳିତ ବର୍ଷ ସମସ୍ତ ଅଞ୍ଚଳରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି ଚିଲିକାରେ ଗଠିତ ହୋଇଥିବା ପକ୍ଷୀ ଗଣନା ରିପୋର୍ଟ ଅନୁସାରେ ଶହେ ସତାଅଶୀ ପ୍ରଜାତିର ଏଗାର ଲକ୍ଷ ସଇଁତିରିଶ ହଜାର ସାତଶହ ପଞ୍ଚାନବେ ପକ୍ଷୀ ଦେଖିବାକୁ ମିଳିଛି ଚଳିତ ବର୍ଷ ଚିଲିକାରେ ପକ୍ଷୀମାନଙ୍କର ସମାଗମ ଅଧିକ ରହିଛି ବୋଲି ଜଣାପଡ଼ିଛି ନମ୍ବର ଚଉଦ ପୋଲିସ ପଢ଼ିବେ ଡିପି ଫେକ୍ ପାଠ ନେତାଙ୍କୁ ଘାରିଛି ଡିଏପି ଫେକ୍ ଆଶଙ୍କା ପୁଲିସ୍କୁ ଘାରିଛି ନେତାଙ୍କ ଡିଏପି ଫେକ୍ ଚିନ୍ତା ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏବେ ଏଆଇ ପ୍ରଯୁକ୍ତି ବିଦ୍ୟାକୁ ଅସ୍ତ୍ର କରି ବହୁଳ ମାତ୍ରାରେ ଡିଏପି ଫେକ୍ ତଥ୍ୟ ଅବିକଳ ନକଲ ଫଟୋ ଆପଣାଇ ପାରନ୍ତି ଦୁର୍ବୃକ୍ତ ନେତାମାନଙ୍କୁ ଫସାଇ ପାରନ୍ତି ଜାଲରେ ଫସାଇବା ସହିତ ଅପମାନିତ ଅପଦସ୍ତ କରିପାରନ୍ତି ତେଣୁ କେନ୍ଦ୍ର ସରକାରଙ୍କର ତତ୍ପରତା ପରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି କମିଶନରେଟ୍ ପୁଲିସର ବଛା ବଛା ଅଫିସରମାନଙ୍କୁ ଚୟନ କରି ଡିପି ଫେକ୍ ସମ୍ପର୍କରେ ଦିଆଯିବ ତାଲିମ ଏକ ସଫ୍ଟୱେର କମ୍ପାନୀର କୋଡ଼ିଏ ସାଇବର ଏକ୍ସପର୍ଟ ସମ୍ପୃକ୍ତ ଅଫିସରମାନଙ୍କୁ ତାଲିମ ଦେବେ ନମ୍ବର ପନ୍ଦର ବର୍ଷା ଅନୁଭବ ପାରିବାରିକ ମାମଲା ବୈବାହିକ ସମ୍ପର୍କ ନ ରଖିବା ଏବଂ ପତ୍ନୀଙ୍କ ସହିତ ଶାରୀରିକ ସମ୍ପର୍କ ପାଇଁ ମନା କରିବା ଏକ ପ୍ରକାର ମାନସିକ ନିଷ୍ଠୁରତା ଏଭଳି କଲେ ହୋଇପାରିବ ବିବାହ ବିଚ୍ଛେଦ କଟକ ପାରିବାରିକ ଅଦାଲତ ଜେରାବେଳେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ସ୍ୱୀକାର କରିଥିଲେ ଯେ ସେ ଫର୍ଟିଲିଟି ଟେଷ୍ଟ କରାଇବାର କୌଣସି ଆବଶ୍ୟକତା ନାହିଁ କାରଣ ସେ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଅନୁମତି ପ୍ରଦାନ କରିନାହାନ୍ତି ନମ୍ବର ଷୋହଳ ଡଙ୍ଗରିଆ କନ୍ଧଙ୍କ ସାଲକୁ ଜିଆଇ ଟ୍ୟାଗ୍ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଆଦିମ ଜନଜାତି ଡଙ୍ଗରିଆଙ୍କ ହାତ ବୁଣା ସାଲ ବା କପଡ଼ା ଗୁନ୍ଦାଙ୍କୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା କାହିଁକେଉଁ କାଳରୁ ରାୟଗଡ଼ା ଜିଲ୍ଲା ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ସମ୍ପ୍ରଦାୟର ହାତ ବୁଣା ସାଲ ପ୍ରସ୍ତୁତ କରି ଆସୁଛନ୍ତି ଆଉ ଏହି ହାତ ବୁଣା ସାଲ ବିରଳ ହସ୍ତଶିଳ୍ପ କଳାକୃତି ମଧ୍ୟରେ ଡଙ୍ଗରିଆମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସାଲକୁ ଏବେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି ଓଡ଼ିଶାର ସମୁଦାୟ ସାତଟି ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ବହୁତ ଗର୍ବର ବିଷୟ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନମ୍ବର ସତର ଘର ବାହୁଡ଼ିବେ ପୁରୁଣା ନେତା ଘର ବାହୁଡ଼ିବେ ଏବେ ପୁରୁଣା ନେତା କଂଗ୍ରେସକୁ ଫେରିବେ ଗମାଙ୍ଗ ପରିବାର ଆସନ୍ତା ସାତ ତାରିଖରେ କଂଗ୍ରେସରେ ସାମିଲ ହେବେ ହେମା ଗମାଙ୍ଗ ଏଆଇସିସି ତରଫରୁ ଗ୍ରୀନ୍ ସିଗ୍ନାଲ୍ ମିଳିବା ସହିତ ପିସି ସଭାପତିଙ୍କ ସହିତ ଆଲୋଚନା ମଧ୍ୟ ସରିଛି ସେହିପରି ଶିଶିର ଗମାଙ୍ଗ ମଧ୍ୟ ଖୁବ୍ ଶୀଘ୍ର କଂଗ୍ରେସରେ ଯୋଗଦେବେ ଏହା ସହିତ ଖୁବ୍ ଶୀଘ୍ର ବିଧାୟକ ମହମ୍ମଦ ମୁକିମ୍ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠାଯିବ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଧାୟକ ତଥା ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୋଜା ନମ୍ବର ଅଠର ରାଜ୍ୟରେ ସର୍ବାଧିକ ଦୁଇହଜାର ତେଇଶ ବର୍ଷରେ ଗଞ୍ଜାମ ଜିଲ୍ଲାରେ ପଞ୍ଜୀକୃତ ହୋଇଛି ମାମଲା ଦୁଇହଜାର ତେଇଶ ବର୍ଷରେ ରାଜ୍ୟରେ ଗଞ୍ଜାମ ପୋଲିସ ଜିଲ୍ଲାରେ ସର୍ବାଧିକ ମାମଲା ରୁଜୁ କରିଛି ସତର ହଜାର ଚାରିଶହ ଏକଷଠି ମାମଲା ପଞ୍ଜିକୃତ ସହିତ ପଞ୍ଚାନବେ ପ୍ରତିଶତ ମାମଲାରେ ପୋଲିସ ପକ୍ଷରୁ ତଦନ୍ତ କରିବା ସହିତ ଗଞ୍ଜାମ ଜିଲ୍ଲାରେ ପୁଲିସ୍ ପକ୍ଷରୁ ଦୁଇହଜାର ତେଇଶ ବର୍ଷରେ ପଚିଶଟି ଥାନାରେ ସତର ହଜାର ଚାରିଶହ ଏକଷଠି ମାମଲା ପଞ୍ଜିକୃତ ହୋଇଛି ନମ୍ବର ଉଣେଇଶ ଗଣତନ୍ତ୍ର ଦିବସରେ ସ୍ଥାନ ପାଇବ ଓଡ଼ିଶା ପ୍ରଜ୍ଞାପନ ମେଢ଼ ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପ୍ୟାରେଡ଼୍ରେ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଧ୍ୟରେ କର୍ତ୍ତବ୍ୟ ପଥରେ ଦର୍ଶକମାନେ ଓଡ଼ିଶାର କଳାକୁ ଆଗକୁ ଦେଖିବାର ସୁଯୋଗ ପାଇବେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡ଼େଲ୍ ମନୋନୀତ ହୋଇଥିବା ସୂଚନା ମିଳିଛି ନମ୍ବର କୋଡ଼ିଏ କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍ ଦୁଇହଜାର ଚବିଶରେ କାଳିଆ ଯୋଜନାକୁ ନେଇ ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍ ଆସିଛି ଆପଣମାନେ ଜାଣିଥିବେ ଅନଲାଇନ୍ ଗ୍ରାଭେନ୍ସି କରିବାର ଶେଷ ତାରିଖ ଡିସେମ୍ବର ଏକତିରିଶ ତାରିଖ ଶେଷ ହୋଇଛି ବର୍ତ୍ତମାନ ଆଉ ଆପଣ ଅନଲାଇନରେ ଆବେଦନ କରିପାରିବେ ନାହିଁ କିନ୍ତୁ ଆପଣ ଯଦି କାଳିଆ ଡଟ୍ କୋ ଡଟ୍ ଇନ୍ ୱେବ୍ସାଇଟ୍କୁ ଯିବେ ଏବଂ ଅନଲାଇନ୍ ଆପ୍ଲାଏ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି ଯେଉଁମାନେ ପୂର୍ବରୁ କାଳିଆ ଯୋଜନା ଟଙ୍କା ପାଇବାକୁ ଆବେଦନ କରିଛନ୍ତି ସେମାନେ ସେମାନଙ୍କର ଆପ୍ଲିକେସନ୍ ଫର୍ମକୁ ଟ୍ରାକ୍ କରିପାରିବେ ଆଉ ଯଦି ଆପଣଙ୍କର ଦେଇଥିବା ଜମିପଟା ଯଦି ଆପଣଙ୍କର ଠିକ୍ ନଥିବ କିମ୍ବା ଆପଣ ଆପଣଙ୍କ ନାଁରେ ଆବେଦନ କରିଛନ୍ତି କିନ୍ତୁ ଜମିପଟା ଅଛି ଆପଣଙ୍କର ବାପା ଜେଜେଙ୍କ ନାଁରେ ତେବେ ଏଭଳି ଆବେଦନ ଯଦି କରିଥିବେ ତେବେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଥିବ ଏହା ତଳେ ରହୁଛି ଏଡ଼ି ଅପସନ୍ ଆପଣମାନେ ଆପଣଙ୍କ ନାମରେ ଥିବା ଜମିପଟାକୁ ଦେଇ ପୁଣି ଥରେ ଆବେଦନ କରିପାରିବେ କାଳିଆ ଯୋଜନାର ଟଙ୍କା ପାଇବାକୁ ନମ୍ବର ଏକୋଇଶ ଇ ଶ୍ରମ କାର୍ଡ଼ ଧାରୀମାନଙ୍କୁ ମିଳୁଛି ଅନେକ ସୁବିଧା ସହିତ ଟଙ୍କା ଦେଶର କୋଟି କୋଟି ଲୋକ ଏ ପର୍ଯ୍ୟନ୍ତ ପଞ୍ଜିକୃତ କରିଛନ୍ତି ଇ ଶ୍ରମ କାର୍ଡ଼ରେ ଉତ୍ତରପ୍ରଦେଶରେ ପ୍ରାୟ ଆଠ ଦଶମିକ ଦୁଇ କୋଟି ଲୋକ ପଞ୍ଜିକୃତ କରିଛନ୍ତି ବିହାର ମଧ୍ୟପ୍ରଦେଶ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଅଧିକ ଲୋକମାନେ ଏଥିରେ ସାମିଲ ଅଛନ୍ତି ଘର ନିର୍ମାଣ ପାଇଁ ଏଥିରେ ଆପଣଙ୍କୁ ଋଣ ମିଳୁଛି ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି ତେବେ ତାଙ୍କୁ ଏକ ଲକ୍ଷ ଟଙ୍କା ଦିଆଯାଉଛି ଯଦି ତାଙ୍କର ମୃତ୍ୟୁ ହେଉଛି ତେବେ ସରକାର ତାଙ୍କ ପରିବାରକୁ ଦୁଇ ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି ଏହି ଯୋଜନାର ଲାଭ ପାଇବାକୁ ଶ୍ରମିକ ପ୍ରବାସୀ ଶ୍ରମିକ କୃଷି ଶ୍ରମିକ ଘରୋଇ ଶ୍ରମିକ ଏହା ସହିତ କୁଲି ରିକ୍ସା ଟାଣିବା ଏହା ସହିତ ବିୟୁଟି ପାର୍ଲର କର୍ମଚାରୀ ସୁରକ୍ଷା ଗାର୍ଡ଼ ଭେଣ୍ଡିଂ ଜୋନ୍ କର୍ମଚାରୀ ଏହିଭଳି ଅନେକ କର୍ମଚାରୀମାନେ ଯେଉଁମାନେ ଲେବର କାମ କରୁଛନ୍ତି ସେମାନେ ଏଥିରେ ଆବେଦନ କରି ସମସ୍ତ ସୁବିଧା ପାଇପାରିବେ ନମ୍ବର ବାଇଶ ଭାରତୀୟ ପ୍ରତିରକ୍ଷାରେ ଯୋଡ଼ି ହେବ ନୂଆ ଅଧ୍ୟାୟ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ ଶତ୍ରୁ ପକ୍ଷର ବିମାନ ଓ ଡ୍ରୋନ୍ ହେଲିକପ୍ଟରକୁ ଧ୍ୱଂସ କରିବାକୁ ବିକଶିତ କରାଯିବ ସ୍ୱଦେଶୀ ମ୍ୟାନ ପୋର୍ଟେବୁଲ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ୍ ଏଥିଲାଗି ଭାରତୀୟ ପ୍ରତିରକ୍ଷା ବିଭାଗ ଖର୍ଚ୍ଚ କରିବ ଉଣେଇଶହ କୋଡ଼ିଏ କୋଟି ଟଙ୍କା ନମ୍ବର ତେଇଶ ପୁଣି ଥରେ ଭାରତ ପାକିସ୍ତାନ ଭେଟା ଭେଟି ଦୁଇ ହଜାର ଚବିଶରେ ଖେଳାଯିବାକୁ ଯାଉଛି ଟି ଟ୍ୱେଣ୍ଟି ବିଶ୍ୱକପ୍ ଭାରତ ଦିନିକିଆ ବିଶ୍ୱକପ୍ରେ ପରାଜୟ ପରେ ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ରହିଛି ନୂଆବର୍ଷରେ ନୂଆ ଆଶା ସହିତ ଭାରତ ଦୀର୍ଘ ଦିନ ପରେ ଆଇସିସି ଟ୍ରଫି ହାତାଇବାକୁ ଲକ୍ଷ୍ୟ ରଖିଛି ତେବେ ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ସିଡ୍ୟୁଲ୍ ପ୍ରକାଶ ପାଇବ ତେବେ ଭାରତୀୟ ସେଡ୍ୟୁଲ୍ ହିସାବରେ ଜୁନ୍ ପାଞ୍ଚରେ ଆୟାରଲ୍ୟାଣ୍ଡ ସହିତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିପାରେ ଭାରତ ଏହା ସହିତ ଜୁନ୍ ନଅ ତାରିଖରେ ଖେଳିପାରନ୍ତି ମେନ୍ ଇନ୍ ବ୍ଲୁ ଦୁଇହଜାର ଚବିଶ ବିଶ୍ୱକପ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଶିକି ଆୟୋଜନ କରୁଛନ୍ତି ଜୁନ୍ ଚାରି ତାରିଖରୁ ତିରିଶ ତାରିଖ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଏବଂ ୟୁ ଏ ରେ ଖେଳାଯିବ ଭାରତ ଏଥିରେ ପାକିସ୍ତାନକୁ ଭେଟିପାରେ ଏ ନେଇ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ ନମ୍ବର ଚବିଶ ଦୁଇ ଦିନରେ ସରିଲା ଟେଷ୍ଟ ମ୍ୟାଚ୍ ଭାରତର ଦମଦାର ବିଜୟ କୋପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ ସାତ ୱିକେଟ୍ରେ ପରାସ୍ତ କରିଛି ଭାରତ ଏହା ଫଳରେ ଟେଷ୍ଟ ସିରିଜ୍ ଏକ ଏକରେ ଶେଷ ହୋଇଛି ଭାରତ ଆଗରେ ବିଜୟ ଲକ୍ଷ୍ୟ ପାଇଁ ଅଣାଅଶୀ ରନ ଲକ୍ଷ୍ୟ ରଖିଥିବା ବେଳେ ଭାରତ ତିନି ୱିକେଟ୍ ହରାଇବା ସହିତ ବିଜୟ ଲକ୍ଷ୍ୟକୁ ହାସଲ କରି ନେଇଛି